ଭାରତୀୟ ବିକାଶ ପରିଷଦ। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରାଯାଇଛି ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶା ଏସ୍ଏମ୍ଇ ବିଭାଗ ଗଣଶିକ୍ଷା ବିଭାଗ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ନୋଟିଫିକେସନ୍ ବାହାର କରିଥିଲେ, କିନ୍ତୁ ସେଥିରୁ 17,18,778 ଜଣଙ୍କୁ ଡ୍ରାଫ୍ଟ ଲିଷ୍ଟ ପ୍ରସ୍ତୁତ କରିଛନ୍ତି। ନିୟମ ପ୍ରକାରେ ଯେତିକି ନିଯୁକ୍ତି ହେବ ତାର 2 ଗୁଣ କିମ୍ବା 3 ଗୁଣ ଚୟନ କରିବା କଥା, ୱେଟିଂ ଲିଷ୍ଟରେ ରଖିବା କଥା, ନକଲି କରିନାହାନ୍ତି ଏକ ହେଉଛି ତ୍ରୁଟି। ଦ୍ୱିତୀୟ ହେଉଛି ଇଏ ହେଉଛି ଜିଲ୍ଲା କ୍ୟାଡ଼େଟ୍, ଏଥିର ଚୟନ ଏବଂ ନିଯୁକ୍ତିଦାତା ହେଉଛି ଜିଲ୍ଲା ପରିଷଦ ଅର୍ଥାତ୍ ସିଓ ଜିଲ୍ଲା ପରିଷଦ କମ୍ କଲେକ୍ଟର ସମ୍ପୃକ୍ତ ଜିଲ୍ଲାର, ଏବଂ ସେକ୍ରେଟେରୀ ହେବା କଥା ଡିଓ, କିନ୍ତୁ ନକରିକି ପାଣ୍ଡିଆନ୍ ଯିଏକି ମୁଖ୍ୟମନ୍ତ୍ରୀଙ୍କ ପୂର୍ବତନ ବ୍ୟକ୍ତିଗତ ସଚିବ, ଯିଏକି ନିଜକୁ ଫ୍ରଡ୍ ହିସାବରେ ଗୋଟେ 5 ଟି ଚେୟାରମ୍ୟାନ୍ ବୋଲିକି ନିଜକୁ ଗୋଟେ ନିଯୁକ୍ତିଦାତା ବୋଲି କହୁଛନ୍ତି, ଯେହେତୁ କୌଣସି ନା ଡିପାର୍ଟମେଣ୍ଟ ଅଛି, ନା ମନ୍ତ୍ରୀ ଅଛି, ନା ବିଭାଗ ଅଛି, ନା ଅଫିସ୍ ଅଛି, ନା ଚେୟାର ଅଛି, ନା ଟେବୁଲ୍ ଅଛି, ସେ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ହାଇଜାକ୍ କରିକି କହୁଛନ୍ତି। ପ୍ରତି ପିଲାରୁ 20 ଲକ୍ଷ ଲେଖା ପ୍ରାୟ 3,755,60,000 ଉର୍ଦ୍ଧ୍ୱ ଟଙ୍କା ସିଏ ଆଦାୟ କରିଛନ୍ତି। ଇଏ ହେଉଛି ଜୁନିୟର କନିଷ୍ଠ ଶିକ୍ଷକଙ୍କ ନିଯୁକ୍ତି ସ୍କାମ୍, ପ୍ରାୟ 4,000 କୋଟି ଟଙ୍କାର ସ୍କାମ୍। ତେଣୁ ଆମର ଦାବି ହେଉଛି ଏହି ଲିଷ୍ଟକୁ ତୁରନ୍ତ ରଦ୍ଦ କରାଯାଉ। ଡ୍ରାଫ୍ଟ ଲିଷ୍ଟ ହେଇଛି ନିଯୁକ୍ତି ପାଇଁ ପ୍ରତ୍ୟେକ ଜିଲ୍ଲାକୁ 16 ତାରିଖରେ 16 ଜାନୁଆରୀ ପ୍ରେରଣ କରାଯାଇଛି, ତା ସହିତ ନୋଟିଫିକେସନ୍ ମଧ୍ୟ ରଦ୍ଦ କରାଯାଉ। ତା ସହିତ ଯେଉଁ ସ୍କାମ୍କୁ CBI ତଦନ୍ତ କରିବା ପାଇଁ ମଧ୍ୟ ଆମେ ମାନ୍ୟବର ଗଭର୍ଣ୍ଣର ମୁଖ୍ୟମନ୍ତ୍ରୀ ଦାବି କରିଛୁ। ଯଦି ତୁରନ୍ତ ଏହି ଉପରେ ଯଦି କୌଣସି ପଦକ୍ଷେପ ନେଉନାହାନ୍ତି ତାହେଲେ ଭାରତୀୟ ବିକାଶ ପରିଷଦ ବାଧ୍ୟ ହୋଇକି ହାଇକୋର୍ଟରେ ଆଶ୍ରୟ ନେବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣମାନେ ଜାଣିଛନ୍ତି ଏଇ ଯେଉଁ ତାମିଲ ପୂର୍ବତନ ଚାକର ପାଣ୍ଡିଆନ ଯେଉଁ ଦଳ ମୁଖ୍ୟମନ୍ତ୍ରୀଙ୍କୁ ହାଇଜାକ୍ କରି ତାଙ୍କ ରେସ୍ ଅଫିସରେ ସବୁ ପ୍ରକାର ତାମିଲ ଦମ୍ପତି ସେବା ଯୋଗାଇଛନ୍ତି, ଯେପରିକି ଜୟଲଳିତାଙ୍କୁ ଶଶିକଳା ପରିବାର କରିଥିଲେ, ବର୍ତ୍ତମାନ 20 ଲକ୍ଷ 15 ଲକ୍ଷ ଯିଏ ଦେଉଛନ୍ତି, ଗରିବ ଲୋକ ପିଲାମାନେ ମାଷ୍ଟରକାଣ୍ଡି ଛକରେ ବର୍ତ୍ତମାନ ଧାରଣା ବସିଛନ୍ତି, ତାଙ୍କର ଓଟି ବହୁତ ପିଲାର ହଜାର ହଜାର ପିଲାର OTT କ୍ୱାଲିଫିକେସନ୍ ନାହିଁ, ସେମାନଙ୍କର 2-2 ସ୍କିମ୍ରେ ଆପ୍ଲାଏ କରିଛନ୍ତି। ନିୟମ ପ୍ରକାର ଯେଉଁ ପ୍ରତି 2 ସ୍କିମ୍କୁ ଆପ୍ଲାଏ କରିଛି ତାଙ୍କ ସଭ୍ୟପଦ ରଦ୍ଦ ହେବା କଥା, OTTରେ ନଥିଲେ ମଧ୍ୟ ଶିକ୍ଷାଗତ ଦକ୍ଷତା ହେଉଛି ମାନଦଣ୍ଡ OTT, ତାହା ମଧ୍ୟ ରଦ୍ଦ ହେବା କଥା ଏମାନେ କରିନାହାନ୍ତି, ସେମାନଙ୍କୁ ଆଦାୟ କରିଛନ୍ତି। ଯେଉଁ ପିଲାମାନଙ୍କର OTC ଶିକ୍ଷାଗତ ଯୋଗ୍ୟତା ଅଛି, ପର୍ସନାଲ ସ୍କୋର ଅଧିକ ଅଛି, ଏବଂ ସେମାନେ ଇଏ ଅଛନ୍ତି, ତାଙ୍କୁ ଗରିବ ଅଛନ୍ତି, ସେମାନଙ୍କୁ ଆଦାୟ କରୁନାହାନ୍ତି, ଯେହେତୁ ସେମାନେ ନିଯୁକ୍ତି ଦେଇନାହାନ୍ତି ଟଙ୍କା, ସେହେତୁ ସେମାନେ ଦେଇପାରୁନାହାନ୍ତି। ତେଣୁ ବର୍ତ୍ତମାନ ଓଡ଼ିଶାର 113 ଜଣ ବିଜୁ ଜନତା ଦଳର ବିଧାୟକ ଏବଂ ମନ୍ତ୍ରୀ ଯେଉଁମାନେ କି ପାଣ୍ଡିଆନର ପୋଷାକ କୁକୁର ଠାରୁ ମଧ୍ୟ ହୀନ ହିସାବରେ ପଛରେ ଗୋଡ଼ାଉଛନ୍ତି ସାର ଟିକଟ ଖଣ୍ଡେକ ପାଇଁ ଆଗାମୀ ନିର୍ବାଚନ ପାଇଁ, ତାଙ୍କେ ବର୍ତ୍ତମାନ ଚେତି ଯାଆନ୍ତୁ, ନହେଲେ ଆଗାମୀ 2024 ପାଣ୍ଡିଆନ ସହିତ ମଧ୍ୟ ଆପଣମାନଙ୍କର ମଧ୍ୟ ନାଁ ଲୋପ ହୋଇଯିବ ଓଡ଼ିଶା ରାଜନୀତି ଇତିହାସ। ଧନ୍ୟବାଦ। ଆପଣଙ୍କ ଉଦ୍ଦେଶ୍ୟ ରହିଛି କ'ଣ ପାଇଁ ଡାକିଛନ୍ତି? ଆଜି ଆମର କନିଷ୍ଠ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ଯେଉଁ ପ୍ରକାର ଭାବରେ ମାନେ ସ୍କାମ୍ ହୋଇଛି, ଯାହାଦ୍ୱାରା ଶିକ୍ଷା ବ୍ୟବସ୍ଥା ଆଗେଇ ହେଉଛି, ଶିକ୍ଷା ହେଉଛି ସଭ୍ୟତାର ଚାବିକାଠି, ଶିକ୍ଷା ବିନା ଦେଶ କେବେ ବି ଉନ୍ନତି କରିପାରିବନି। ଓଡ଼ିଶା ଭଳିଆ ଗୋଟେ ମାନେ ଅଶିକ୍ଷିତ ରାଜ୍ୟ ଯେଉଁଥିରେ କି ଦାଖଲ କରିବା ପାଇଁ ସମସ୍ତେ ଯାଉଛନ୍ତି, ସେ ଜାଗାରେ ଯଦି ଶିକ୍ଷକ କ୍ଷେତ୍ରରେ ଏଭଳି ଭାବରେ ଦୁର୍ନୀତି କରାଯାଏ ତାହେଲେ ଅନ୍ୟ ସବୁ କ୍ଷେତ୍ରରେ କ'ଣ ଆମେ ପାଇବା? ଗୋଟେ ପିଲାଟାକୁ ଆମେ ଗୋଟେ ଶିକ୍ଷା କ୍ଷେତ୍ରରେ ପ୍ରଥମେ ଇଏ କରନ୍ତି ତା'ର ମାନସିକ ବିକାଶ ହେବା ପାଇଁ, ତା'ର ସମସ୍ତ ପ୍ରକାର ଉନ୍ନତି କରିବା ପାଇଁ ଆମେ ଶିକ୍ଷା ବ୍ୟବସ୍ଥାକୁ ନିଆଯାଉ। ଶିକ୍ଷା ବ୍ୟବସ୍ଥାରେ ଯଦି ସ୍କାମ୍ କରିକି ମାନେ କୋଟି କୋଟି ଟଙ୍କାର ସ୍କାମ୍ ହୋଇ ଲକ୍ଷ ଲକ୍ଷ ଟଙ୍କାର ସ୍କାମ୍ ହୋଇ ତାହେଲେ ସାଧାରଣ ପରିବାରରୁ ଆସିଥିବା ଜଣେ ଶିକ୍ଷକ କେବେ ନିଯୁକ୍ତି ପାଇପାରିବ ନାହିଁ, ସିଏ ସର୍ବଶେଷରେ ଯିବ ଦାଦନ ଖଟିବା ପାଇଁ, ନହେଲେ କେଉଁଠି ଯାଇ ମୂଲିଆ ମଜୁରିଆ କାମ କରିବ, ତା ଫଳରେ ଆଉ କୌଣସି ଲୋକ ପାଠ ପଢ଼ିବେନି, ଆଗାମୀ ଦିନରେ କୌଣସି ଭବିଷ୍ୟତ ନିର୍ଦ୍ଧାରଣ କରିପାରିବେ ନାହିଁ। ତେଣୁ ଆମେ ଭାରତ ବିକାଶ ପରିଷଦ ତରଫରୁ ମାନେ ସରକାରଙ୍କ ପାଖରେ କ'ଣ ଦାବି ରଖିଛନ୍ତି? ସରକାର ପାଖରେ ଦାବି ରଖୁଛି ଯେ ଏଇ ବିଷୟରେ ଆମର CBI ତଦନ୍ତ କରାଯାଉ, ଏବଂ ଯେଉଁଭଳି ଭାବରେ ଯେଉଁ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା କଲେକ୍ଟର ଯେଉଁମାନେ କରିବା କଥା ଏଇ ଯେଉଁ ନିଯୁକ୍ତି ଏହି ପ୍ରକ୍ରିୟା କରାଯାଉ, ସେହିଭଳି ଭାବରେ କଲେ ଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଭଳି ଭାବରେ ଜଣକ ହାତରେ ପାୱାର ଦେଇକି ସମସ୍ତେ ଚୁପଚାପ ବସିଗଲେ ଦେଶ କେବେ ଓଡ଼ିଶା କେବେ ଆଗକୁ ଯିବ ନାହିଁ, ଆଗାମୀ ଦିନରେ ନିର୍ବାଚନରେ ଏହାର ପରିମାଣ ଖରାପ ହେବ, ଯେଉଁଟାକି ସରକାର ଚେତି ଯାଆନ୍ତୁ ଆଜିଠାରୁ, ନହେଲେ ଆଗାମୀ ଇଲେକ୍ସନରେ ଏହାର ଜବାବ ମିଳିଯିବ ସରକାରଙ୍କୁ।
ବଢ଼ିଆ କହୁଛି।